ଆଜିର ଶିଶୁ କାଲିର ଭବିଷ୍ୟତ, ଆଉ ଏଇ ଭବିଷ୍ୟତ ଗଠନ କରିବା ପାଇଁ ଶିକ୍ଷା ହିଁ ମୂଳ ଉପାଦାନ। ତେବେ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଦୀର୍ଘ 12 ବର୍ଷ ହେଲାଣି ପର ବାରଣ୍ଡାରେ ଦୟନୀୟ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ମେଡିକାଲ ସାହିରେ ପରପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 25 ଜଣ ପିଲା ପାଠ ପଢ଼ୁଥିଲା ବେଳେ କେନ୍ଦ୍ର ନଥିବାରୁ ଏ ଘରର ବାରଣ୍ଡାରେ ଚାଲିଛି ପାଠପଢ଼ା। ଫଳରେ ପିଲାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 12 ବର୍ଷ ହେଲାଣି ଏଭଳି ପିଣ୍ଡାରେ ଗଢ଼ା ଚାଲିଛି ଭବିଷ୍ୟତ। ଖରା ବର୍ଷା ବର୍ଷ ତମାମ ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ମାନେ ମୁଁ ତ ଚାକିରି କରିବା ମାନେ ଜଏନ୍ କରିବାରେ 12 ବର୍ଷ ହେଇଗଲାଣି। 12 ବର୍ଷ ଭିତରେ ବି ଏମିତି ଘର ନାହିଁ, କିଛି ନାହିଁ, ଛୁଆ ବାରଣ୍ଡାରେ ପଢ଼ଉଛୁ। ବାରଣ୍ଡାରେ ବସିଲେ ଖରା ବର୍ଷା ଆଉ ସବୁ ଇଏ, ଛୁଆ ଏପଟେ ସେପଟେ ଖେଳିବା ପାଇଁ ବି ସୁବିଧା ନାହିଁ, କିଛି ବି ତା'ର ଇଏ ନାହିଁ। ଗଭର୍ଣ୍ଣମେଣ୍ଟ ତ ବହୁତ ସୁବିଧା କରୁଛି, କିନ୍ତୁ ମୋ ସୁବିଧାରୁ ବଞ୍ଚିତ। କିଛି ମାନେ ଘର ନାହିଁ ବୋଲି କିଛି ଦେଉନାହାନ୍ତି। ସେ ଉପରେ ତ ଆମେ ବହୁତ ତ କୁହା ହେଇଛି, କିନ୍ତୁ ବି କିଛି ବି ଆସିନି। ତା'ର କହୁଛନ୍ତି ତୁମର ଏଠି ହେଇପାରୁନି କି ଜାଗା ନାହିଁ, ଏଇଭଳିଆ ସମସ୍ୟା କହୁଛନ୍ତି। ବହୁତ ବ୍ୟସ୍ତ, ଖରାପ ଆଜ୍ଞା, ବସିକରି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ତାଙ୍କ ପାଇଁ ଟିକେ ଘର ଦରକାର, ଛୁଆମାନେ ବର୍ଷାରେ ଖରାରେ ରହି ବସିପାରୁଛନ୍ତି ପାରୁନାହାନ୍ତି, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ସମସ୍ତଙ୍କୁ କୁହା ହେଇଛି, ଥରେ 2 ଥର ଆସିଲାନି 5 ଲକ୍ଷ କରି ଟଙ୍କା, ସମସ୍ତଙ୍କୁ ବିଡ଼ିଓକୁ ବି କୁହା ହେଇଛି। ଏଇ ଆମର ସୁପରଭାଇଜର ଅଙ୍ଗନବାଡ଼ି ଦିଦିମାନେ ବି ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଘର ଟିକେ ହେଲେ ଭଲ ହେବ। ସମସ୍ତେ ଆସିକି ଦେଖିକି ବି ଯାଇଛନ୍ତି, ହେଲେ ବି କିଛି କରିବା କଲେନି। ଏଇନା ଆମକୁ ନିହାତି ଘର ଟିକେ ଦରକାର ଛୁଆମାନଙ୍କ ପାଇଁ। କେବେ ନିର୍ମାଣ ହେବ ଅଙ୍ଗନବାଡ଼ି କେନ୍ଦ୍ର, କେତେ ଦିନ ଧରି ଏଭଳି ପରପିଣ୍ଡାରେ ଚାଲିବ ପାଠପଢ଼ା? ଘର ନଥିବାରୁ ସରକାରଙ୍କ ପକ୍ଷରୁ ଶିକ୍ଷାଦାନ ପାଇଁ କୌଣସି ଉପକରଣ ଦିଆଯାଉନାହିଁ, ଫଳରେ କୁନି କୁନି ପିଲାମାନେ ସଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି। ବାରମ୍ବାର ଦାବି ପରେ ବି ଗାଁକୁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମିଳୁନି। ଅନ୍ୟପଟେ ଜାଗା ଚିହ୍ନଟର ସମସ୍ୟା ରହିଛି, ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି CDPO। ଏଠି ତ ବାରଣ୍ଡାରେ ଛୁଆ ପାଠ ପଢ଼ିଗଲା ଭଳିଆ ସମ୍ଭବ ନୁହେଁ। ଆଉ ବାରଣ୍ଡାରେ ଅଙ୍ଗନବାଡ଼ି ଛୁଆ ପଢ଼ିପାରିବେ କି? ବର୍ଷା ପାଣି ସବୁ ଅଛି, ହେଉଛି, ଅସୁବିଧା ବହୁତ ହେଉଛି। ତେଣୁକି ଘରଟେ ହେଲେ ଭଲ ହୁଅନ୍ତା ଅଙ୍ଗନବାଡ଼ି ଘର। ଏଇଠି କେଉଁଠି ଆସି 2 ଥର 3 ଥର ପଇସା ଆସିଲାଣି, ଫେରିଗଲାଣି, ଏଇ ପାଖରେ କେଉଁଠି ଅଙ୍ଗନବାଡ଼ି ଘରଟେ ହେଉ, ଆଉ ଛୁଆ ପାଠ ପଢ଼ିବେ, ସୁରକ୍ଷିତ ରହିବେ ସବୁ ତେହେଁରେ। ହଁ, ବର୍ଷା ଖରା ନିହାତି ଅସୁବିଧା ବହୁତ ହେଉଛି। ଛୁଆ ପଢ଼ିପାରିବେ କି ବାରଣ୍ଡାରେ ବସି? କେବେ ବି ପଢ଼ିପାରିବେନି ଅଙ୍ଗନବାଡ଼ି ଘରଟେ। ତେଣୁକି ହଉ, ଏଇଠି ଆସୁ ଆଉ, ଆମର ସରପଞ୍ଚ ହଉ କି ଯାହାଙ୍କୁ ହଉ, ଅଭିଯୋଗ କରାହେଇଛି, ହେଇନି, ହେବ ହେବ କହିକି, ତେଣୁ ପଇସା ଆସିକି ଏଠି ହେଇଯାଉ ଘରଟେ ଆଉ ଗଭର୍ଣ୍ଣମେଣ୍ଟ କରୁ ଆଉ। ମୋର ଜାଣିବାରେ ସେଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ହେଇପାରିନଥିଲା, ଆସିଥିଲା ମାନେ କରିବା ପାଇଁ ଘର, କିନ୍ତୁ ଆପଣଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା ବୋଲି ହେଇପାରିନଥିଲା। ବର୍ତ୍ତମାନ ବି ଯଦି ସେମାନେ ଲ୍ୟାଣ୍ଡ ତାଙ୍କର ଆଇଡେଣ୍ଟିଫାଇ ଗୋଟେ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ସେମାନେ ଗୋଟେ ପ୍ରପୋଜାଲ ସେଠୁ ଆମେ ମୁଁ ଯାଇକି ସେଠି ନହେଲେ ମିଟିଂ କରିବି, ସୁପରଭାଇଜରଙ୍କୁ ବି କହିବି, ଅଭିଭାବକମାନଙ୍କୁ ନେଇକି ଗୋଟେ ମିଟିଂ କରିକି ଯଦି ହେବ ଗୋଟେ ଯଦି ଲ୍ୟାଣ୍ଡ ଆମେ ସେଠି ଆଇଡେଣ୍ଟିଫାଇ କରିପାରିବା ତାହେଲେ ସେଠି ଘର ହେଇଯାଇପାରିବ। ଆଉ ବର୍ତ୍ତମାନ ଯେଉଁ ବାରଣ୍ଡା କଥା କହିଲେ, ମୁଁ ୱାର୍କରକୁ ବି କହିଛି କୌଣସି ୱାର୍କର ମାନେ ବାରଣ୍ଡାରେ ବସେଇବେ ନାହିଁ, ସେମାନେ ତାଙ୍କର ନିଜର ଆରେଞ୍ଜମେଣ୍ଟରେ ଗୋଟେ ରୁମ୍ କରିକିନା ପିଲାମାନଙ୍କୁ ବସାଉଥିବେ, କିନ୍ତୁ ଆମେ ସେଠି ଘର କରିବା ପାଇଁକା ଯେତିକି ପାରିବି ମୁଁ ମୋ ଆଡ଼ୁ ଷ୍ଟେପ୍ ନେବି, ବିଡ଼ିଓ ସାର୍ଙ୍କ ସହିତ ବି କଥା ହେବି। ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଘର ନଥିବାରୁ ଅନେକ ଶିଶୁ ପାଠ ପଢ଼ିବାକୁ ଆସୁନାହାନ୍ତି, ଯେଉଁମାନେ ଆସୁଛନ୍ତି ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କେବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେବ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଅଙ୍ଗନବାଡ଼ି ଗୃହ ନଥିବାରୁ ପରଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସରକାର ଶିକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଶିକ୍ଷାର ଏଭଳି ବିକଳ ଚିତ୍ର ସରକାରଙ୍କ ଯୋଜନା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏଠାରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।